ବଡ଼କିଆ ବୃନ୍ଦାବତୀ ହାଇସ୍କୁଲର ବନ୍ଧୁ ମିଳନ ପର୍ବ ସ୍ଥାନୀୟ ପବିତ୍ର ରିସ୍ତା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ବିପ୍ଳବ କୁମାର ଯାଦବ ଏଥିରେ ପୌରୋହିତ୍ୟ କରିଥିଲେ। ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ବେହେରା, ସୁଶାନ୍ତ କୁମାର ନାୟକ, ପ୍ରଫୁଲ୍ଲ ଧଳ, ଭାସ୍କର ଚନ୍ଦ୍ର ବାରିକ, ନିରାକାର ପାଢ଼ୀ, ଅଭିମନ୍ୟୁ ଦାସ, ବାବାଜୀ ଚରଣ ପାଢ଼ୀ, ଠକର ଚରଣ ପାଢ଼ୀ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ବକ୍ତା ଭାବେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଦ୍ୟାଳୟ ଜୀବନର ସ୍ମୃତିକୁ ଉଜ୍ଜୀବିତ ରଖିବା ନେଇ ଏହି ମିଳନ ପର୍ବ ଆୟୋଜନ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଜୀବନରେ ଯିଏ ଯେତେ ସଫଳତା ପାଇଲେ ବି ବିଦ୍ୟାଳୟ ଜୀବନର ସ୍ମୃତି ସର୍ବଦା ସ୍ମରଣୀୟ ହୋଇ ରହିଥାଏ ବୋଲି ଶିକ୍ଷକମାନେ ମତ ପ୍ରକାଶ କରିଥିଲେ। ତେବେ ଜୀବନର ସଫଳତା ସାଙ୍ଗକୁ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥିବା ପରିବାର ଓ ସମାଜ ପ୍ରତି ଥିବା କର୍ତ୍ତବ୍ୟକୁ କେବେ ଭୁଲିବା ଉଚିତ ନୁହେଁ ବୋଲି ସେମାନେ ପ୍ରକାଶ କରିଥିଲେ। ସମାଜସେବାରୁ ପ୍ରାପ୍ତ ଆତ୍ମସନ୍ତୋଷ ଅନ୍ୟ କେଉଁଠାରେ ମିଳିନଥାଏ ବୋଲି ସେମାନେ କହିଥିଲେ। ବନ୍ଧୁ ମେଳନ ଉତ୍ସବ ଯେଉଁମାନେ ଆୟୋଜନ କରିଛନ୍ତି ମୋ ତରଫରୁ ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚାସୀନ ଥିବା ମୋର ସହକର୍ମୀ ବନ୍ଧୁମାନଙ୍କୁ ଆଜି ଦିନରେ ମୁଁ ମୋର ପ୍ରଣିପାତ ନମସ୍କାର କରୁଛି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା 97 ବର୍ଷିଆ ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କର ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ତାଙ୍କର ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି କାମନା କରୁଅଛି। ଏହି ବୃନ୍ଦାବତୀ ହାଇସ୍କୁଲର ଏହି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ହେଇନଥିଲା। ଏହି 97 ବ୍ୟକ୍ତିର ପିଲା ଯଦି ସେ 97 ବ୍ୟକ୍ତିର ପିଲା ସେଭଳି ବହୁ ଉଚ୍ଚ ପଦପଦବୀରେ ନାହାନ୍ତି କିନ୍ତୁ ତାଙ୍କର ଯେଉଁ ଇଚ୍ଛା ଆକାଂକ୍ଷା ଯାହାଫଳରେ ଯେଉଁ କାର୍ଯ୍ୟକ୍ରମ ଏ ବୃନ୍ଦାବତୀ ହାଇସ୍କୁଲ ପାଇଁ ଗୋଟିଏ ଆମର ସ୍ମୃତି ହେଇ ରହିବ ଯେଉଁଟାକି ପ୍ରଥମେ ସେମାନେ ଏହାକୁ ଆରମ୍ଭ କରିଛନ୍ତି ସେଥିପାଇଁ ମୁଁ ଆଉ ଥରେ ମଧ୍ୟ ସେମାନଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମୋର ଆଜି ଏଇ ମୋ ଶିକ୍ଷକ ପରିବାର ମଧ୍ୟରେ ମୋର ଅନ୍ତରରେ ଏକ ପ୍ରଶ୍ନ ଉଠୁଛି ଯେ ବୃନ୍ଦାବତୀ ହାଇସ୍କୁଲ ଏ ଅଞ୍ଚଳରେ ବହୁତ ସୁନାମ ଅର୍ଜନ କରିଥିଲା କାରଣ ବୃନ୍ଦାବତୀ ହାଇସ୍କୁଲରେ ଯେଉଁମାନେ ଶିକ୍ଷକତା କରୁଥିଲେ ଆଜି ସେଇମାନେ ଏଇ ମଞ୍ଚରେ ଉପସ୍ଥିତ। ସମସ୍ତଙ୍କୁ ଜଣାଥିବ ଶିକ୍ଷାଳୟ ବା ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ସେ କାରଖାନାରେ ଆମେମାନେ ଥିଲୁ କାରିଗର, ସେଇ କାରିଗରମାନେ ଆଜି ଉପସ୍ଥିତ ଅଛନ୍ତି। ଆଉ ମୁଁ ବି ଜଣେ କାରିଗର ଥିଲି, ମୋର ଅନୁଭୂତି ଏବଂ ଅଭିଜ୍ଞତା ଦକ୍ଷ କାରିଗର କାରିଗର ଯଦି ଦକ୍ଷ ହେବ ତା ମୂର୍ତ୍ତି ବି ସୁଦକ୍ଷ ସୁନ୍ଦର ହେବ ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଜୀବନରେ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ସ୍ମୃତି ଉପସ୍ଥାପନ କରିଥିଲେ। ପୁରାତନ ଛାତ୍ର ଅରୁଣ ମହାଳିକ ଏହି ମିଳନ ଉତ୍ସବରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ରାଜେଶ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯଶବନ୍ତ ନାୟକ, ହରେକୃଷ୍ଣ ବାରିକ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।